ମାଟିରେ ଯାହାର ଫଳଇ ସୁନା ହସାଇ ହୀରା ମତି ଜାତି ଜାତିକା କୁସୁମ ରାଗେ ସଭଇ ନୀତି ପ୍ରତି ସେଇଟି ମୋର ମା ଚିରବନ୍ଦିତ ଚିରଶୋଭିତ ଭାରତ ଯାହାର ନା। ସମ୍ମାନୀୟ ସଭାପତି ମହୋଦୟ, ପ୍ରଧାନାଚାର୍ଯ୍ୟ, ଗୁରୁଜୁରୁମା, ଆମର ଅତି ଆଦରର ଛୋଟ ବଡ଼ ଭାଇ ଭଉଣୀ, ଆମର ସହପାଠୀଗଣ, ଆଜିର ଏହି ପବିତ୍ର 78ତମ ସ୍ୱାଧୀନତା ଦିବସକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କଥାରେ ଅଛି, ଯାହା ନାହିଁ ଭାରତ ତାହା ନାହିଁ ଜଗତେ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବିଦେଶୀ ଶାସକମାନେ ଏହା ଉପରେ ସବୁବେଳେ ଖରାପ ନଜର ପକାଇ ଆସିଛନ୍ତି। ସୁନା, ଗହଣା ଆଦି ଅମୂଲ୍ୟ ଧାତୁ ସବୁ ନିଜ ଦେଶକୁ ବୋହି ନେଇଛନ୍ତି। ତାପରେ ଇଂରେଜମାନେ ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରିଛନ୍ତି, ଅତ୍ୟାଚାର ମଧ୍ୟ କରିଛନ୍ତି। ଜବାବ ଦେଲେ ଲାଠିମାଡ଼, ଗୁଳିମାଡ଼, ଜେଲ ଦଣ୍ଡ, ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଛି। ସ୍ୱାଧୀନତା ଆନ୍ଦୋଳନ 1857 ମସିହା ବିଦ୍ରୋହରୁ ଆରମ୍ଭ ହୋଇଥିଲା। ମଙ୍ଗଲ ପାଣ୍ଡେ ଏହାର ଆରମ୍ଭ କରିଥିଲେ। ସାରା ଭାରତରେ ଏହାର ପ୍ରଭାବ ପଡ଼ିଲା। ବହୁ ଦେଶ ପ୍ରେମୀ ଏଥିରେ ଶେଷ ଦେଇଥିଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟରାଜ ଗୁରୁ ଆଦି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ। ଏହି ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଇଥିଲେ। ନେତାଜୀ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନୁଆଁଇଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେହିଦିନଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛୁ। ଅଖଣ୍ଡ ଭାରତବର୍ଷ ଗଠନରେ ଯେଉଁମାନେ ନିଜ ଜୀବନକୁ ଦେଇଥିଲେ, ସେମାନଙ୍କ ପାଇଁ ମୋର ପୂଜ୍ୟ ନମସ୍ୟ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ଜୟ ହିନ୍ଦ।